କ୍ଷୁଦ୍ରପୁର ପକ୍ଷୀ ଜଙ୍ଗଲରେ ଏ ବର୍ଷ ଗରମ ବହୁତ ଜୋରରେ ପଡୁଥିଲା। ଗରମ ପାଇଁ ସବୁ ପକ୍ଷୀ ବହୁତ ଚିନ୍ତିତ ଥିଲେ। କଣ କରିବେ କିଛି ବୁଝି ପାରୁନଥିଲେ। ଗରମ ଯୋଗୁଁ ସମସ୍ତେ ନିଜ ଫ୍ୟାନ୍ ଆଉ କୁଲର ବ୍ୟବହାର କରୁଥିଲେ। ସେ ଜଙ୍ଗଲରେ ରହୁଥିଲା ଟିକି ଚଢ଼େଇଟିଏ। ସେ ଥିଲା ଭାରି ଗରିବ। ତା ପାଖରେ ଫ୍ୟାନ୍ ଆଉ କୁଲର କିଛି ବି ସୁବିଧା ନଥିଲା। ବାପରେ, ଏ ବର୍ଷ ତ ଭାରି ଗରମ ପଡୁଛି। କଣ କରିବି କିଛି ବୁଝା ପଡୁନି। କେମିତି ଯେ ପିଲାମାନଙ୍କୁ ସମ୍ଭାଳିବି। ମା ବହୁତ ଗରମ ଲାଗୁଛି। କିଛି କର ମା, ଏଠି ଆଉ ରହି ହଉନି। ପାଣି ବି ତାତି ଯାଉଛି। ଏଥର ଆମ ପାଖରେ ପଇସା ହେଲେ ତମେ ଗୋଟେ ଫ୍ୟାନ୍ ନା କୁଲର ନେଇ ଆସ ମା। ପାରା ଆଣ୍ଟିଙ୍କ ଘରେ ଗୋଟେ କୁଲର ଅଛି। ତାଙ୍କ ଘର କେତେ ଥଣ୍ଡା ଲାଗୁଛି ଆଉ ଆମ ଘର କେତେ ଗରମ। ଏମିତି କଥା ହଉ ହଉ ଚଢ଼େଇ ଛୁଆର ଦେହ ଖରାପ ହେଇଗଲା ଆଉ ସେ ତଳେ ପଡ଼ିଗଲା। ହେ ଭଗବାନ, କେତେ ଗରମ। ଛୁଆର ଦେହ ଖରାପ ହେଇଗଲାଣି। ଯାଉଛି ପାରା ଭଉଣୀଙ୍କ ଠାରୁ କିଛି ସାହାଯ୍ୟ ମାଗିବି। ଏମିତି କହି ଚଢ଼େଇ ସିଧା ବାହାରିଲା ପାରା ଘରକୁ। ତାଙ୍କ ଘରେ ଖରା ବେଳରେ ଟିକେ ଆଶ୍ରୟ ନେବା ପାଇଁ। ସେ ଖାଲି ବାଟରେ ଭାବୁଥାଏ ପାରା ଅନୁମତି ଦେଲେ ତା ଝିଅମାନଙ୍କୁ ଆଣି ଟିକେ ପାରା ଘରେ ଆଶ୍ରୟ ନେବ। ଏମିତି ଭାବି ଭାବି ସେ ପାରା ଘରକୁ ପହଞ୍ଚି ଗଲା। ପାରା ଘରେ ଫ୍ୟାନ୍ ଆଉ କୁଲର ଚାଲିଥିବାରୁ ତାଙ୍କ ଘର ବହୁତ ଥଣ୍ଡା ଥିଲା। ଚଢ଼େଇକୁ ଲାଗିଲା ଯେମିତି ସେ କୌଣସି ନୂଆ ଜାଗାରେ ପହଞ୍ଚି ଯାଇଛି। ପାରା ମଧ୍ୟ ତା ସାଙ୍ଗ ଚଢ଼େଇକୁ ଦେଖି ବହୁତ ଖୁସି ହେଲା। ପାରା ଚଢ଼େଇର ସ୍ୱାଗତ କଲା। ହେଲେ ତା ଅସୁବିଧା ଶୁଣି ସାରିବା ପରେ ପାରା ସାହାଯ୍ୟ କରିବା ପାଇଁ ମନା କରିଦେଲା। ମନ ଦୁଃଖରେ ଚଢ଼େଇ ତା ନିଜ ଘରକୁ ଫେରିଲା। ହେ ଭଗବାନ, ଏବେ ମୁଁ କଣ କରିବି? ଏ ଦୁଇଟି ପିଲାଙ୍କୁ କେମିତି ସାହାଯ୍ୟ କରିବି? ଏମିତି ଭାବୁଥିବା ସମୟରେ ଚଢ଼େଇର ମନେ ପଡ଼ିଲା ସେ କିଛି ପଇସା ଆଗରୁ ଜମେଇକି ରଖିଛି। ଏଇ ପଇସା ସବୁ ମୁଁ ଅସୁବିଧା ପାଇଁ ହିଁ ତ ସମ୍ଭାଳିକି ରଖିଥିଲି। ଏବେ ଯାଉଛି ୟାକୁ ଖର୍ଚ୍ଚ କରିବି, ନହେଲେ ଆଉ ଏ ପଇସା କେବେ କାମରେ ଆସିବ। ଏମିତି କହି ଚଢ଼େଇ ସେ ପଇସା ନେଇ ସିଧା ବଜାରକୁ ବାହାରି ଗଲା। ଆଉ ସେ ପଇସା ଖର୍ଚ୍ଚ କରି ସେ ଗୋଟେ ବଡ଼ ଆଉ ସୁନ୍ଦର ଏସି କିଣି ଆଣିଲା। ଚଢ଼େଇ ଆଜି ଭାରି ଖୁସି ଥାଏ, କାହିଁକି ନା ତା ପିଲାମାନଙ୍କୁ ଆଉ ଗରମରେ ଶୋଇବାକୁ ପଡ଼ିବନି କି କାହାର ଦେହ ବି ଆଉ ଖରାପ ହେବନି। ଦୂରରୁ ହିଁ ଚଢ଼େଇକୁ ଏସି ଆଣୁଥିବାର ତା ଦୁଇ ଝିଅ ଦେଖି ନିଅନ୍ତି ଆଉ ଖୁସିରେ ନାଚିବାକୁ ଲାଗନ୍ତି। ଆମ ପାଇଁ ନୂଆ ଏସି ଆଣିଦେଲେ। ଆମକୁ ଆଉ ଗରମରେ ରହିବାକୁ ପଡ଼ିବନି। ସେମାନେ ତାଙ୍କ ଘରେ ଏସିକୁ ଲଗେଇ ଦେଲେ ଆଉ ଟିକେ ଶାନ୍ତିରେ ନିଶ୍ୱାସ ନେଲେ। ଠିକ୍ ସେ ସମୟରେ କାଳୁ କାଉ ପାରାକୁ ଧାର ଦେଇଥିବା ପଇସା ମାଗିବାକୁ ଗଲା। ଆଉ ପାରା ପଇସା ନ ଦେଇ ପାରିବାରୁ ତାକୁ ତା ଘରୁ ତଡ଼ି ଦେଇ ତା ଘରେ ରହିଗଲା। ପାରା ଆଉ କିଛି ରାସ୍ତା ନ ପାଇ ଏଇଠି ସେଇଠି ତା ଝିଅକୁ ନେଇ ଖରାରେ ଉଡ଼ିବାକୁ ଲାଗିଲା ଆଉ ତାଙ୍କ ପାଇଁ ଘର ଖୋଜିଲା। ଏସବୁ ଚଢ଼େଇର ଝିଅ ଜାଣିବାକୁ ପାଇଲା। ସେ ଆସି ସବୁ କଥା ତା ମାଆକୁ କହିଲା। ଚଢ଼େଇ ସବୁ ଜାଣିଲା ପରେ ପାରାକୁ ସାହାଯ୍ୟ କରିବ ବୋଲି ନିଶ୍ଚୟ କଲା ଆଉ ପାରାକୁ ତା ଘରକୁ ନେଇ ଆସିଲା। ପାରା ନିଜ ଭୁଲ ବୁଝିପାରିଲା ଆଉ ଚଢ଼େଇଙ୍କୁ ଆଉ ତା ଝିଅମାନଙ୍କୁ କ୍ଷମା ମାଗିଲା। ଆଉ ସମସ୍ତେ ଖୁସିରେ ରହିଲେ। ସାଙ୍ଗମାନେ, କାହାଣୀରୁ ଆପଣ କ'ଣ ଶିଖିଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।